ଧନୁ ରାଶି ଧନୁ ରାଶିକି ମଧ୍ୟ ଦର୍ଶନରେ କିଛିଟା ଶୁଭ ଅଛି କିଛିଟା ଅଶୁଭ ଅଛି ତେବେ ଧନୁ ରାଶିର ବ୍ୟକ୍ତିବିଶେଷ ସେମାନେ ସ୍ନାନ ଜଳରେ ଗଙ୍ଗା ଜଳ ଏବଂ ହଳଦୀ ଶଙ୍ଖରେ ଜଳ ରଖି ଶଙ୍ଖର ଜଳ ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଉ କିମ୍ବା ବାମାବର୍ତ୍ତୀ ଶଙ୍ଖ ହେଉ ଶଙ୍ଖରେ ଜଳ ବା ଶଙ୍ଖରେ ଜଳ ଭରିକିରି ଯଦି ନିଜ ଉପରେ ଢାଳିବେ ବା ସ୍ନାନ କରିବେ ତେବେ ତାଙ୍କ ଜୀବନରେ ଯେଉଁ ସମସ୍ୟା ଆସିବାକୁ ଅଛି ତାହା ଦୂରୀଭୂତ ହୋଇଯିବ ସଫଳତା ତାଙ୍କ ଚରଣ ଛୁଇଁବ ମକର ରାଶି ମକର ରାଶିର ଅଧିପତି ହେଉଛନ୍ତି ଶନି ଏବଂ ମକର ରାଶିକି କିଛିଟା ମଧ୍ୟ ସମସ୍ୟା ଯୁକ୍ତ ରହିଛି ସୂର୍ଯ୍ୟ ପରାଗ ତେବେ ଚିନ୍ତା କରିବାର ନାହିଁ କି ଭୟଭୀତ ହେବାର ନାହିଁ ପରାଗର ପରଦିନ ଅର୍ଥାତ୍ ବୁଧବାର ଦିନ ସକାଳୁ ଗଙ୍ଗା ଜଳରେ ସ୍ନାନ କରନ୍ତୁ ଗଙ୍ଗା ଜଳରେ ଗୋଲାପ ଜଳ ମିଶାଇକିରି ସ୍ନାନ କରନ୍ତୁ ବହିଯାଉଥିବା ଜଳରେ ଏକ ମୁଠା ବିରି ପ୍ରବାହିତ କରିଦିଅନ୍ତୁ ଦେଖିବେ ଯଦି ଜୀବନରେ କିଛି ବି ସମସ୍ୟା ଅଛି ତାହା ନିଶ୍ଚୟ ଦୂରୀଭୂତ ହୋଇଯିବ ଏବେ ଆମେ ଆସିବା କୁମ୍ଭ ରାଶି ଆଜ୍ଞା କୁମ୍ଭ ରାଶିର ଅଧିପତି ମଧ୍ୟ ହେଉଛନ୍ତି ଶନି ତେବେ ସ୍ନାନ ଜଳରେ ଗଙ୍ଗା ଜଳ ହଳଦୀ ଏବଂ ଗୋମୂତ୍ର ଏକତ୍ରିତ କରିକିରି ସେଥିରେ ମିଶାଇକି କିମ୍ବା ପଞ୍ଚଗବ୍ୟ ଯଦି କରିପାରିବେ ସଂଗ୍ରହ କରିପାରିବେ ତେବେ ବହୁତ ଭଲ ହେବ ସଂଗ୍ରହ କରିକି ଯଦି ସ୍ନାନ କରିବେ ତେବେ ମଧ୍ୟ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ ସଫଳତା ମିଳିବ ଆପଣ ବିରିର ପିଠା କରିକି ଯଦି କଳା କୁକୁରକୁ ଖାଇବା ପାଇଁ ଦେବେ ତାହେଲେ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ ଏବଂ ଘରେ ଯଦି ଗୁରୁ ଗୁରୁଜନ ଅଛନ୍ତି କେହି ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ଅଛନ୍ତି ସେମାନଙ୍କୁ ଆପଣ କିଛି ଭଲ ମିଠା ଖାଇବାକୁ ଦେବେ ତା ସହିତ ନୂତନ ବସ୍ତ୍ର ପରିଧାନ କରିବା ପାଇଁ ଦିଅନ୍ତି ତାହେଲେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ ଏବେ ଶେଷ ରାଶି ମୀନ ରାଶି ମୀନ ରାଶିର ବ୍ୟକ୍ତିବିଶେଷ ଯଦି ଦର୍ଶନ କରୁଛନ୍ତି ତେବେ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଅଶୁଭ ରହିଛି ତେବେ ଚିନ୍ତା କରନ୍ତୁନି ମୁଁ ଯେଉଁ ଉପାୟ କହୁଛି କରନ୍ତୁ ନିଶ୍ଚୟ ତାଙ୍କୁ ଶୁଭ ଅଶୁଭ ଫଳ ପରିବର୍ତ୍ତେ ଶୁଭଫଳ ମିଳିବ କୌଣସି ଭୟଭୀତ ହେବାର ନାହିଁ ଏହି ଗ୍ରହ ନକ୍ଷେତ୍ରର ସ୍ଥିତି ଚାଲିବ ସବୁବେଳେ ଏମିତି ଚାଲିଥିବ ପରାଗ ଆସିବ ଗ୍ରହଣ ଆସିବ ଏହିଭଳି ଭାବରେ ଚକ୍ର ସମୟ ଚକ୍ରରେ ସବୁକିଛି ଚାଲିଥିବ ତେବେ ଉପାୟ ଆମେ ଯଦି କରିବା ସୁଖ ସମୃଦ୍ଧିରେ ରହିପାରିବା ତେବେ ମୀନ ରାଶି ପାଇଁ ସ୍ନାନ ଜଳରେ କଳା ଗାଈର କ୍ଷୀର ଏବଂ ହଳଦୀକୁ ମିଶେଇକିରି ସ୍ନାନ କରିବା ଦ୍ୱାରା ଗଙ୍ଗା ଜଳ ମିଶାଇ ସ୍ନାନ କରିବା ଦ୍ୱାରା जीवन आसुवा बड बड समस्या दूरीभूत मंत्र मन्त्री ओम आम हिं क्रिम नादेश्वराय शान्ति प्रदय सुहा यही मन्त्रक जप गरिपारे नचेत ओम बृङ बृहस्पत्याय नम बृहस्पति मन्त्र जति जप कति शुभ फल मिल्य ग्रह नक्षत्र सूर्य सूर्यपरगर प्रभाव विषय आमे त बारटी जाक राशि विषय कथाहेले